କଂଗ୍ରେସରେ ତେଜିଲା କନ୍ଦଳ। ପ୍ରଦୀପ ମାଝୀଙ୍କ ବିରୋଧରେ ବର୍ଷିଲେ ବିଧାୟକ ତାରାପ୍ରସାଦ ବାହିନୀପତି। ତୁରନ୍ତ ପ୍ରଦୀପଙ୍କୁ ବହିଷ୍କାର ଦାବି କଲେ ତାରା। କହିଲେ ହାଇକମାଣ୍ଡଙ୍କୁ ଆକ୍ଷେପ କରିବା ନିନ୍ଦନୀୟ କାର୍ଯ୍ୟାନୁଷ୍ଠାନ, ନନେଲେ ଦଳରେ ବଢ଼ିବ ବିଶୃଙ୍ଖଳା। କମିଶନରେଟ୍ ପୋଲିସକୁ ଫିଟ୍ ରହିବାକୁ ପୋଲିସ କମିଶନରଙ୍କ ପରାମର୍ଶ। ବୟସ ଓ ଉଚ୍ଚତା ଅନୁପାତରେ ଓଜନ ଅଧିକ ଥିଲେ କାର୍ଯ୍ୟାନୁଷ୍ଠାନ। ତିନି ମାସ ପରେ ବି ବିଏମ୍ଆଇ 30 ଟପିଲେ ବାଧ୍ୟତାମୂଳକ। ବ୍ୟାୟାମ ଆବଶ୍ୟକ ହେଲେ ଦିଆଯିବ ବାଧ୍ୟତାମୂଳକ ଅବସର। ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲା ଆଜି ଅପରାହ୍ନରେ। ଆଦିତ୍ୟଙ୍କ ପତ୍ନୀ ବିଦ୍ୟା ସିଂଙ୍କୁ ଜେରା କରିପାରେ ଜିଆର୍ପି। ପୂର୍ବରୁ ବିକାଶ ପପୁ ପ୍ରୀତମଙ୍କୁ ସରିଛି ଜେରା। ଅନ୍ୟପଟେ ଆଦିତ୍ୟଙ୍କ ଘନିଷ୍ଠ ବନ୍ଧୁ ବିଶ୍ୱଙ୍କୁ ମଧ୍ୟ ଦୁଇ ଦିନ ମଧ୍ୟରେ ଥାନାରେ ହାଜର ହେବାକୁ ନୋଟିସ୍। ରାଜ୍ୟରେ ଆଜି ନୂଆ 718 ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 479, ଲୋକାଲ 249। ଗଞ୍ଜାମରୁ ସର୍ବାଧିକ 231, ଖୋର୍ଦ୍ଧାରେ 150, ଏପଟେ ଆଉ 4 ମୁଣ୍ଡ ନେଲା କରୋନା। ରାଜ୍ୟରେ ରୋଗୀଙ୍କ ପାଇଁ କାଳ ହେଉଛି କରୋନା। ମୃତକଙ୍କ ମଧ୍ୟରେ 50% ମଧୁମେହ ରୋଗୀ। ଅଧିକ ପ୍ରଭାବିତ ହେଉଛନ୍ତି କିଡ୍ନି ଓ ଉଚ୍ଚ ରକ୍ତଚାପ ରୋଗୀ। କେବଳ କରୋନାରେ ଯାଇଛି 15%ଙ୍କ ଜୀବନ। ଏଲ୍ଓସି ଓ ଏଲ୍ଏସି ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ସୁରକ୍ଷା ବ୍ୟବସ୍ଥାର କରୁଛନ୍ତି ସମୀକ୍ଷା। ଲଦାଖରେ ସେନାର ମିଳିତ ସମାବେଶ ଦେଖିଲେ ବନ୍ଧୁକ ଚଳାଇଲେ। ସୀମାରେ ପାକିସ୍ତାନ ଓ ଚୀନର ହରକତ ଉପରେ ରହିବ ନଜର। ଜାତିସଂଘରେ ବିଶ୍ୱକୁ ମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ। ଭର୍ଚୁଆଲ ଅଧିବେଶନରେ କରିବେ ସମ୍ବୋଧନ। ଫୋକସରେ ରହିବ କରୋନା କାଳରେ ଅର୍ଥନୀତିରେ ସୁଧାର। କରୋନା ମୁକାବିଲା ପାଇଁ କଟକଣା। ରାଜ୍ୟରେ ଲେଉଟିଲା ଲକ୍ଡାଉନ୍। ଖୋର୍ଦ୍ଧା, ଗଞ୍ଜାମ, କଟକ, ଯାଜପୁର ଓ ରାଉରକେଲା ମ୍ୟୁନିସିପାଲିଟିରେ ତାଲାବନ୍ଦ। ଆଜି ରାତି 9ରୁ ଜୁଲାଇ 31 ଯାଏଁ ନିୟମ ଲାଗୁ।